ଦେଖୁଛି ମାମୁଁ ଭଣଜାର ଅନନ୍ୟ ପରମ୍ପରା ଏବଂ ଯେତେବେଳେ ପ୍ରଥମ ଅଷ୍ଟମୀ ଆସେ ସେତେବେଳେ ମାମୁଁ ଘର ହିଁ ବାହାର ଯାଇଥାଏ ପଢୁଆ କରିବା ପାଇଁ ଭଣଜାକୁ ନିଆଳିର ମାଧବ ପୀଠରୁ ଜଗନ୍ନାଥଙ୍କ ମନ୍ଦିର ପର୍ଯ୍ୟନ୍ତ। ସେଇ ଅବସରରେ ଆଜି ମଧ୍ୟ ଯେତେବେଳେ ମହାପ୍ରଭୁ ଅସୁସ୍ଥ ହୋଇଛନ୍ତି ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଦେବସ୍ନାନ ପୂର୍ଣ୍ଣିମାର ସ୍ନାନ ପରେ ଜ୍ୱରରେ ପୀଡ଼ିତ ହୋଇ ସେ ଅବସରରେ ଆଜି ସେ ସୁସ୍ଥ ହେଉଥିବା ସମୟ ଖୁସି ଖବର ପାଇ ମାମୁଁ ଘରୁ ଆଜି ବାହାର ଯାଉଛି ବିଭିନ୍ନ ପ୍ରକାର ଫଳମୂଳ ସାମଗ୍ରୀ ସହିତ ଆପଣମାନେ ଦେଖିପାରୁଥିବେ ସୁସଜ୍ଜିତ ଗାଡ଼ିରେ ଶ୍ରୀ ଜଗନ୍ନାଥଙ୍କ ମାମୁଁ ଘର ଶ୍ରୀ ମାଧବଙ୍କ ପୀଠରୁ ଅଣସର ବାହାର ଯାତ୍ରା ଯାଉଛି ଏବଂ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଯାଉଛନ୍ତି ଉତ୍ସାହିତ ଅଛନ୍ତି ବର୍ତ୍ତମାନ ଶ୍ରଦ୍ଧାଳୁମାନେ ସିଧାସଳଖ ଆପଣ ଚିତ୍ର ଦେଖିପାରୁଥିବେ ଯେମିତି ନଡ଼ିଆ କଦଳୀ ପଣସ ସପୁରୀ ଏବଂ ପଦ୍ମଫୁଲ ଚନ୍ଦନ ବିଭିନ୍ନ ପ୍ରକାର ଦିବ୍ୟ ସାମଗ୍ରୀ ଆଜି ଯାଉଛି ମହାପ୍ରଭୁ ପାଖକୁ ନା ମହାପ୍ରଭୁ ସୁସ୍ଥ ହେଉଛନ୍ତି କେତେ ଦିନ ପରେ ରଥଯାତ୍ରା ଗୁଣ୍ଡିଚା ଯାତ୍ରାରେ ମହାପ୍ରଭୁ ବାହାରକୁ ଆସିବେ ଗୋଟେ ଖୁସିର ମୁହୂର୍ତ୍ତ ଅଛି। ଆଜ୍ଞା ଏ ପରମ୍ପରା କେମିତି ଆପଣ ଦେଖୁଛନ୍ତି? ଜୟ ଜୟ ମହାଧବ, ଜୟ ଜୟ ମହାଧବ, ଜୟ ଜୟ ମହାଧବ। ପବିତ୍ର ପ୍ରାଚୀ କ୍ଷେତ୍ର ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ପୀଠ ଜଗନ୍ନାଥଙ୍କର ମାମୁଁ ଘର ଏ ମାମୁଁ ଘରୁ ଆଜି ଯାଉଛି ଅଣସର ବାହାର ଯେତେବେଳେ ମହାପ୍ରଭୁ ଆମେ ପଢୁଆ କରିବା ପାଇଁ ଯାଉଛୁ ମାମୁଁ ହିସାବରେ ଭଣଜାଙ୍କୁ ପଢୁଆ କରିବା ପାଇଁ ଯାଉଛୁ ସେମିତି ଯେତେବେଳେ ଜ୍ୱରରେ ଅସୁସ୍ଥତା ହେଇ ପଡ଼ିଛନ୍ତି ସେତେବେଳେ ଉପଚାର ନେଇ ଯାଉଛୁ ଭକ୍ତିରେ ମହାପ୍ରଭୁଙ୍କର ସେବା କରିବା ପାଇଁ। ଏ ହେଉଛି ଭକ୍ତ ଭଗବାନଙ୍କର ମିଳନ, ଭକ୍ତ ଭଗବାନଙ୍କ ମିଳନ ଛଡ଼ା ଆଉ କିଛି ନୁହେଁ। ଏ ହେଉଛି ଭକ୍ତିର ଅର୍ଜ୍ୟ। ଦେଖନ୍ତୁ ଇଏ ପ୍ରଥମାଷ୍ଟମୀର ଯୋଉ ଆନନ୍ଦ ଉତ୍ସବରେ ଆମେ ଯାଉ ସେ ଭାର ନୁହେଁ, ଇଏ ପ୍ରଥମାଷ୍ଟମୀର ପଢୁଆ ଭାର ନୁହେଁ, ଇଏ ଅଣବସର ଭାର। ଆଜି ଭଗବାନ ଜଗନ୍ନାଥ ଅସୁସ୍ଥ ଅଛନ୍ତି ତେଣୁ ମାମୁଁଙ୍କର ତରଫରୁ ଆଜି ଶୋକର ଛାୟା ଖେଳି ଯାଇଛି। ଇଏ ଆମେ ଆବେଦନରେ ନେଇ ଯାଉଛୁ ଏବଂ ଉତ୍ସାହର ସହିତ ଆମେ ଯାଉନାହୁଁ, ଆମେ ଉଦ୍ବଳିତ ହେଇକି ଯାଉଛୁ। ଇଏ ଭାର ଯାଉଛି କେମିତି ସୁସ୍ଥ ହବ, ଆରୋଗ୍ୟ କାମନା ହବ। ଇଏ ଅଷ୍ଟମୀ ଭାର ନୁହଁ ଯେ ଆନନ୍ଦରେ ଯାଉଛୁ, ଇଏ କିନ୍ତୁ ଆମେ ନେଇକି ଯାଉଛୁ କେମିତି କିଭଳି ଭାବରେ ଜଗନ୍ନାଥ ସୁସ୍ଥ ହେବେ। ସେ ଯୋଉ ଦେବସ୍ନାନ ପୂର୍ଣ୍ଣିମା ପରେ ଆରୋଗ୍ୟ ଅଛନ୍ତି ସେ ଆରୋଗ୍ୟକୁ ଆମେ ସେ ଆରୋଗ୍ୟକୁ କାମନା କରି ସେ ଆରୋଗ୍ୟକୁ କିଭଳି ଭାବରେ ଭଲ କରିବୁ, କିଭଳି ଭାବରେ ଜଗନ୍ନାଥ ସୁସ୍ଥ ହେବେ। ଆମେ ବିଭିନ୍ନ ପ୍ରକାର ସୁସ୍ୱାଦୁ ଫଳ ନେଇକି ଯାଉଛୁ, ସେଓ କମଳା ଅଙ୍ଗୁରୁ ଆମ ବାହିର କଦଳୀ ନଡ଼ିଆ ପଣସ ସପୁରୀ ସବୁ ନେଇକି ଯାଉଛୁ। ଆମ ଭଣଜା ଆମ ଠାକୁର ଆମ ଭଗବାନ କିଭଳି ଭାବରେ ସୁସ୍ଥ ହେବେ, ଯଥାଶୀଘ୍ର ସୁସ୍ଥ ହୋଇ ଆଗାମୀ 7 ତାରିଖରେ ସେ କୋଟି କୋଟି ଜନତାକୁ ଦର୍ଶନ ଦେବେ ରଥ ଉପରେ ବସିକରି। ଏଇ ଯୋଉ ରଥ ଉପରେ ବସିବାକୁ ଆମେ ଆଜି ସଜାଡ଼ିକି ନେଉଛୁ ତା ପାଇଁ ବିଭିନ୍ନ ପ୍ରକାର ସୁସ୍ୱାଦୁ ଫଳ ତାର ଆରୋଗ୍ୟ କାମନା କରି। ଆପଣମାନେ ଶୁଣୁଛନ୍ତି ଯେ ଉତ୍ସାହିତ ଅଛନ୍ତି ଭଜନ ସଂକୀର୍ତ୍ତନ ମଣ୍ଡଳୀ ମାନେ, ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ହଁ ଭାରତ ବହୁତ ଜଗନ୍ନାଥ ପ୍ରଭୁ ଭାବରେ ଯାଉଛି, ବହୁତ ଖୁସି ଲାଗୁଛି, ଆମେ ବହୁତ ଖୁସି ଅଛୁ କାମ କରୁଛୁ। ଆପଣମାନେ ଉତ୍ସାହ ଦେଖୁଛନ୍ତି, ଗାଡି ବାର ଗାଡି ମଧ୍ୟ ଯାତ୍ରା ଆରମ୍ଭ ହୋଇଯାଇଛି ଏବଂ ନିଶ୍ଚିତ ଭାବରେ ଏଇ ଯୋଉ ବାର୍ତ୍ତା ଦିଆଯାଉଛି ମାମୁଁ ଭଣଜାର ସମ୍ପର୍କର ଡୋରି ପୁଣି ବାନ୍ଧି ହେଇଛି, ଯେମିତି ପ୍ରଥମାଷ୍ଟମୀରେ ଭାର ଯାଏ ପ୍ରଭୁଙ୍କୁ ପଢୁଆ କରିବା ପାଇଁ, ସେଇଭଳି ଦେବସ୍ନାନ ପୂର୍ଣ୍ଣିମାରେ ଯେହେତୁ ମହାପ୍ରଭୁ ଆଜି ଜ୍ୱରରେ ପୀଡ଼ିତ ଅଛନ୍ତି ଧୀରେ ଧୀରେ ସୁସ୍ଥ ହେଉଛନ୍ତି, ନିଶ୍ଚିତ ଭାବରେ ଭାର ଯାଉଛି ବିଭିନ୍ନ ପ୍ରକାର ଫଳ ଆମ୍ବ ପଣସଠୁ ଆରମ୍ଭ କରି କଞ୍ଚା କଦଳୀ ଚନ୍ଦନ ପଦ୍ମଫୁଲ ବିଭିନ୍ନ ଦିବ୍ୟ ସାମଗ୍ରୀ ମଧ୍ୟ ଯାଉଛି। ଏ ବର୍ଷରେ ଉତ୍ସାହିତ ଅଛନ୍ତି ବେଶ ନିଆଳିର ଶ୍ରଦ୍ଧାଳୁ ଏବଂ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ମାନେ ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ କରିସାରିଛନ୍ତି। ଆଉ କିଛି ସମୟ ପରେ 4-6 ଗୋପ ଦେଇକରି ପୁରୀରେ ପହଞ୍ଚିବେ, ପୁରୀରେ ପହଞ୍ଚିବା ଫଳରେ ସେଠି ମହାପ୍ରଭୁଙ୍କ ପାଖରେ ଫଳ ବାହାର ନିଶ୍ଚିତ ଭାବରେ ଅର୍ପଣ କରିବେ। ଏବଂ ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।